ନାଇଁ, ସେମିତି ନାହିଁ। ସିଏ ଗୋଟେ ଯେହେତୁ ତାର ମୋର ଗୁରୁ ଶିଷ୍ୟ ସମ୍ପର୍କ, ତ ସିଏ ଯାହା ଅଭିଯୋଗ ଦେଇଥିଲା, ମୁଁ ତାକୁ ବି ସେ ସାର୍ଙ୍କ ସହିତ କଥା ହେଇକି ମାନେ ସର୍ଟ ଆଉଟ୍ ହେଇସାରିଛି। ଏବଂ ମୋର ଆଉ କ'ଣ, ସିଏ ନିଜେ ଜାଣିଲା ଯେ ନାଇଁ କ'ଣ ଯେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏଠି ସେ ଲେଖିକି ତାର ୱିଡ୍ର କରିସାରିଛି। କରିଥିଲା ଯେ ସାର୍ ମୋତେ ଅଶାଳୀନ ବ୍ୟବହାର କରିଛନ୍ତି ବୋଲି। ହଁ ସାର୍, ଅନୁତାପ କରିଛି। କଲା ପରେ ତାପରେ ସେ ନିଜେ ଲେଖିଛି ଯେ ନାଇଁ, ମୋର ଆଉ ଅଭିଯୋଗ କିଛି ନାହିଁ, ମୁଁ ଯେଉଁ ଅଭିଯୋଗ କରିଥିଲି ତାକୁ ୱିଡ୍ର କରିନେଲି ବୋଲି। ହଁ, କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଅଛନ୍ତି, ଯାହାଦ୍ୱାରା କି କାହା ପ୍ରରୋଚନା ଆସିକି ସେ ଏମିତି କାମ କରିଛନ୍ତି। ଆଉ ଆଜ୍ଞା, ମୁଁ ରମେଶ ଚନ୍ଦ୍ର ସାହୁ, principal, Swami Arupananda higher secondary school, Kurtang. ଆରେ ଜାନୁଆରୀ ମାସରେ, ଜାନୁଆରୀ 15 ତାରିଖରେ ଗୋଟେ ଆମର +2 ସାଇନ୍ସ ଝିଅ, ସେ ମୋତେ ଗୋଟେ ଅଭିଯୋଗ ଫର୍ଦ୍ଦ ଆଣି ଦାଖଲ କଲେ ଯେ ସାର୍, ମୋତେ ଗଣିତ ଅଧ୍ୟାପକ ମୋତେ ଅଶାଳୀନ ବ୍ୟବହାର କଲେ। ମୁଁ କହିଲି, ଆରେ ଅଶାଳୀନ ବ୍ୟବହାର କେଉଁଠି? ତୋତେ ପାଠ ପଢ଼ାଇଲା ବେଳେ ବ୍ୟବହାର ଖରାପ କଲେ? ନା, ନାହିଁ ସାର୍, ସେ ମୋତେ ଅଶାଳୀନ ବ୍ୟବହାର କଲେ। ମୁଁ କହିଲି, ତୁମେ ଯଦି ମୋତେ ଅଭିଯୋଗ ପତ୍ର ଦେବ, ତୁମେ ବାପାଙ୍କୁ ଡାକିଲନି? ନା, ନାହିଁ ସାର୍, ମୁଁ ଆପଣଙ୍କୁ ଦେଉଛି, ଆପଣ ବିଚାର କରନ୍ତୁ। ମୁଁ ତାଙ୍କ ଅଭିଯୋଗ ଫର୍ଦ୍ଦକୁ ରଖିଲି ଏବଂ ଯଥାସମ୍ଭବ ଆମର ନିୟମ ଅନୁସାରେ ଯାହା ଅଛି, ମୁଁ ଏନକ୍ୱାରି କମିଟି ଗଠନ କଲି। ଏନକ୍ୱାରି କମିଟି ଗଠନ କଲା ପରେ ନୀତି ନିୟମ ଭାବରେ ତାହା ବିଗତ ଏପ୍ରିଲ ମାସ 5 ତାରିଖରେ ସେ ଫାଇଲ୍ କ୍ଲୋଜ୍ ହୋଇଯାଇଛି। ଝିଅ ଆମର 2 ତାରିଖ ଦିନ ସେ ଲେଖିକିରି ଦେଇଥିଲେ ଯେ ସାର୍, ମୋ ପ୍ରତି ଯେଉଁ ବ୍ୟବହାର ସାର୍ କରିଥିଲେ, ସାର୍ ସେଥିପାଇଁ ଅନୁତପ୍ତ, ସେ ମୋତେ କ୍ଷମା ପ୍ରାର୍ଥନା କଲେ ଏବଂ ତାଙ୍କ ବ୍ୟବହାରରେ ମୁଁ ସାଟିସ୍ଫାଏଡ଼୍। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସାର୍ଙ୍କୁ କ୍ଷମା ପ୍ରଦାନ କରି ମୋର ଅଭିଯୋଗକୁ ରଦ୍ଦ କରିଦିଅନ୍ତୁ, ଏଥିରେ ପୂର୍ଣ୍ଣଚ୍ଛେଦ ପକାନ୍ତୁ, ଆଉ ଆଗକୁ ଏ କେସ୍କୁ ମୁଁ ବଢ଼ାଇବାକୁ ଚାହୁଁନାହିଁ। କିଛି ଅଭିଯୋଗ କିଛି ଆସିନଥିଲା। ସୋସିଆଲ ମିଡ଼ିଆରେ ଯେହେତୁ ଗୋଟେ ଆମେ ଭିଡ଼ିଓ କ୍ଲିପ୍ ପାଇଲୁ, ସେଥିପାଇଁ ଆମର ରେସ୍ପନ୍ସିବିଲିଟି ହେଉଛି, ଆମେ ତାକୁ ଚାହିଁଲୁ ଯେ ଆକ୍ଚୁଆଲି ଯେଉଁ ନ୍ୟୁଜ୍ କ୍ଲିପ୍ ଅଛି ତା'ର ସତ୍ୟତା କ'ଣ ଅଛି। ସେଥିପାଇଁ ସବ୍ being the president of governing body, ତାଙ୍କୁ କୁହାଯାଇଛି ତାକୁ ଗୋଟେ, ତାଙ୍କର ଯେଉଁ ଅଛନ୍ତି ପ୍ରିନ୍ସିପାଲ୍, ତାଙ୍କୁ ଗୋଟେ ରିପୋର୍ଟ ମଗାଯାଉ, ଏ ଇନସିଡେଣ୍ଟ କେବେ ଘଟିଲା ଆଉ ତାପରେ କ'ଣ ଆକ୍ସନ୍ ଟେକନ୍ କରାଯାଇଛି, ଯେଉଁ ଘଟଣା ସେଥିରେ ବର୍ଣ୍ଣନା କରାଯାଇଛି ତାପରେ ଆକ୍ସନ୍ ଟେକନ୍ ପାଇଁ ଆଇସିସିକୁ ଦିଆହେଇଥିଲା କି ନାହିଁ, ଯେଉଁ ଇଣ୍ଟରନାଲ୍ କମ୍ପ୍ଲେନ୍ସ କମିଟି ଅଛି ତାକୁ ପ୍ଲେସ୍ କରାଯାଇଥିଲା କି ନାହିଁ, ଆଉ ତା'ର କ'ଣ ଆସିଛି, ତାଙ୍କର କନକ୍ଲୁସିଭ୍ ରିମାର୍କ କ'ଣ ଆସିଛି ଇଣ୍ଟରନାଲ୍ କମିଟିର। ଯଦି କ'ଣ ହେଇଛି ଜାଣିଲା ପରେ, ତେଣୁ ମୁଁ ସବୁଙ୍କୁ ନିର୍ଦ୍ଦେଶ ଦିଆଯିବ ଆପୋର୍ଟ ଆକ୍ସନ୍ ନେବା ପାଇଁ ଏଗେନ୍ଷ୍ଟ ଦି ପର୍ସନ୍ କନସର୍ନ।